हेलो फ्रेंड्स, वेलकम टू आवर ब्लॉग। तो फ्रेंड्स, आज मु बहुत ही बेला बेली ब्लॉग टी स्टार्ट करछी, काहेकि ना मु भाबीछी आज ब्लॉग रे मोर दिन रो सबुर अपडेट आपण मानक आज देबी। तो सबुदिन मु देई पारुनी काहेकि ना मते टिके टाइम होनी, घर काम करिया पडुछी। तो सेतिपे मु भाबुछी आज पूरा दिन रो अपडेट मु आपण मानक सहित जोडी रहिबी। तो चलंतु एबे ब्लॉग टी को देरी न करी स्टार्ट करियो। एबे हमर ट्यूशन चलछी, ही एबे समय पर 9:00 बजि गेलन। ପିଲାମାନେ ଆମର ହେଇ ଏବେ ଛୁଟି ହେବ, ତ ପିଲାମାନେ ଆମର ଏବେ ପାଠ ପଢ଼ୁଛନ୍ତି। ଆଉ ଏଇ ତିନି ମାଙ୍କଡ଼ଙ୍କର ଏକ୍ଜାମ୍ ଚାଲିଛି, ଚାଲିଛି ନୁ କାଲି ନାଇଁ କି କାଲି ଏକ୍ଜାମ୍ ନା ଏକ୍ଜାମ୍। ଆକାଶ ତମେ ଓମଫେଡ଼ ଯିବନି, କେତେବେଳେ ଯିବ? ଆଉ ଟିକେ ଗଲେ ଯିବ। ଇଏ ହେଉଛି ଓମଫେଡ଼ା ନା ନାଇଁ କଳ୍ପନି, କଳ୍ପନି କିନ୍ତୁ ଅନେଇଛି ଆକାଶ ଗପୁ ଥିଲ ବା ଗପୁ ନା ଚୁପ୍ ହେଇଗଲା କାହିଁକି ଗପୁ ନା ରାଜାକୁ ଯେମିତି ଝୁଅ ଦେଖିବାକୁ ଯାଇଛନ୍ତି, ତମେ ତ ସେ କାହିଁ ଗପୁଛ? ଦେଖାଲ ଟିକେ, ଦେଖନ୍ତୁ ଫ୍ରେଣ୍ଡସ୍, ବାଦଲ କ'ଣ କରୁଛି ନା ଆଲ ବାଦଲ ତ ହଁ ବାଦଲ ପାଠ ପଢ଼ିବାକୁ ଯାଇଛି, ହେଲେ କିନ୍ତୁ ବାଣ ନେଇକି ଯାଇଛି। ଆଣନି ଟିକେ ହେଇ ବାଣ, ଏଇଟା ବାଣ, ଏଇଟା ଫୁଟିବ ରଞ୍ଜକ ବାହାରି ଯାଇଛି। ରଞ୍ଜକ ବାହାରି ଯାଇଛି, ଫୁଟିବ କେମିତି ଫୁଟିବ? ଜମା ହାତରେ ନଗେଇ ଫୁଟେଇବନି, ହେଲେ ହାତ ଠୋ ପୁରା ଲକ୍ଷ୍ମୀ ହେଇଯିବ ତମେ। କାହିଁ ଯିବ, ଟାଇମ୍ ହେଇଗଲାଣି ଓମଫେଡ଼ ଟାଇମ୍, କ୍ଷୀର ରହିଲେ ଆମ ହରାଣ ଦେଇଦେଇଛୁ, ପଇସା ଦେବିନି ମାଗଣା ଦେଇଯିବ, ବନ୍ଧୁର କଥା ତ ଆଉ ନାଇଁ କି ଦୋକାନ। ଆକାଶ ଫାଷ୍ଟ ନା ଫେଡ଼ ଯିବ ନା ସେ ଫାଷ୍ଟ ରଣପତି ମା ସେ ଘରେ ଯିବ, ଉଠା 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 କି ଯାମ ମନେ ମନେ ଆଉ ପ୍ରତିମା ନିଜେ କହୁଛି ରାନୁର ପ୍ରତିମାର ମୋର ପଳେଇବୁ ନାଇଁ କି କାଦୁଲି ଉଠା। ଇଏ ପ୍ରତିମା ଅତି ଚୋର, ଏ ଦେଖ ମ କଣ କହି, ଇଏ କ ସପନ ନ ଉଠେଇ କ ବହି ଧରିକି ଉଠା, ସମସ୍ତେ ଉଠା ଉଠା କିନ୍ତୁ କେହି ଉଠଉ ନାହିଁ ଯାର, ଏଇଟା ଉଠା ଏଇଟା ଉଠାଅ ହଗୁ ପଜିଆ, ଇଏ ଉଠିବ ସିଏ କହୁଛି ତୁ ଧରି, କହୁଛି ମୁଁ ଧରିବି, ଚାଲ ନା ଗୋଟାଏ ପାଲ ଭାଙ୍ଗିବାକୁ ଦୁଇ ଜଣ ଭିତରେ ଝଗଡ଼ା ନେଇଛି। ହେ ଅନା ଏ ତଳେ ଏପଟେ ଲଗେଡ଼ କ'ଣ ହାତ କାମୁଡ଼ୁ ନା ଏ ଅନା ତାକୁ କ'ଣ କରୁଛୁ ଦେଖୁଛ ହାତକୁ ଖାଉଛୁ। ଫ୍ରେଣ୍ଡସ୍ ଦେଖନ୍ତୁ ଲବାଡ଼ ମାନେ କେମିତି ଖାଉଛନ୍ତି, ସିଏ ପରା ମୋ ହାତ ନଖ ଖାଉଛି, ହେଇ ଦେଖୁଛୁ ଦେଖୁଛୁ ସେ କେମିତି ନଖ ହେଉଛି ମୋର, ସେ କହୁଛ ମୁଁ ନଖ ଖାଇବି ଏଇଠି ଆସିଛି ଗୋଳା ହେଇକି କାଦୁଅ ହେଇକି, ତ ତାକୁ ବଳା ଚାଲିଛି ଏମିତି ସାଇଜ୍ର, ଏଠି ସାଇଜ୍ ହେଲେ ଭଲ ହୁଅନ୍ତା, ପାଣି ହେଇଯାଇଛି ତ ପାଣି ହେଇଯାଇଛି ଆଉ ଟିକେ ବାଲି ମିଶେଇଲେ ହବ।
ଖାଲି ସ୍କୁଲ ଯାଇଥିଲେ ସ୍କୁଲ ପଳେଇଲା କିନ୍ତୁ କିଛି ନାହିଁ, ଖାଲି ମୋବାଇଲ ଦେଖିବା ଘରେ ବସିକି ପେଟେଇକି ଆଉ ସେଇଠି ବହୁତ ବୁଝୁଛି। ତ ଫ୍ରେଣ୍ଡ ସେ ତ ବଳୁଛନ୍ତି, ଆମେ କିନ୍ତୁ ବର୍ତ୍ତମାନ ଟିକେ ସାଲେପୁର ବାହାରିଛୁ ରୁଦ୍ର, ମୋର ରୁଦ୍ର ହେଇ ରେଡ଼ି ପରେ ତ ସାଲେପୁର ଯିବୁ, ଟିକେ ପାଲ କଥା ବୁଝିକି ଆସିବୁ ନାଇଁ କି। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ସିଏ ହବ କାରଣ ମୁଁ ଗାଡ଼ି ବାହାର କରିବି ଆଉ। ଚଢ଼େଇକି ଜଗିଥିବୁ ମନେ ଯିବ, ଚଢ଼େଇକି ଜଗିଥିବୁ ହଁ।